ଆମ ଦେଶରେ ଏକ କାନୁନ ରହିଛି, COTPA, Cigarette and Other Tobacco Product Act, ଯାହାର ଧାରା 4 କହୁଛି ସର୍ବଜନୀନ ସ୍ଥାନରେ ବା ପବ୍ଲିକ୍ ପ୍ଲେସ୍ରେ ଧୂମ୍ରପାନ ହେବ ନାହିଁ। ସେଇଭଳିଆ ଶିକ୍ଷାନୁଷ୍ଠାନର 100 ଗଜ ଦୂରତା ଭିତରେ, ଏହା ହେଉଛି ସେକ୍ସନ୍ 6, ଯାହା କହୁଛି ଶିକ୍ଷାନୁଷ୍ଠାନର 100 ଗଜ ଦୂରତା ଭିତରେ ତମ୍ବାଖୁ ଦ୍ରବ୍ୟର ବିକ୍ରି ହୋଇପାରିବ ନାହିଁ। ପିଲାମାନଙ୍କ ଦ୍ୱାରା ତମାଖୁର ବିକ୍ରି ହୋଇପାରିବ ନାହିଁ। ଯେମିତି ତମାଖୁ, ଯେମିତି ଆମେ ଲେଖୁଛୁ ଦଣ୍ଡମୁକ୍ତ ବିଦ୍ୟାଳୟ, ସେମିତି ତମାଖୁ ମୁକ୍ତ ବିଦ୍ୟାଳୟ ଲେଖିବା ପାଇଁ ସ୍ପେଶାଲ ପ୍ରୋଭିଜନ୍ସ ରହିଛି। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ଭାରତବର୍ଷର, ଓଡ଼ିଶାର ତମାଖୁ ମୁକ୍ତ ହେଉ ଏବଂ ଏଇ ଆକ୍ଟକୁ କମ୍ପ୍ଲାଏନ୍ସ କରନ୍ତୁ, ପାଳନ କରନ୍ତୁ। ଯଦି ଆଜିର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ତମାଖୁ ମୁକ୍ତ ହେବ, 25 ବର୍ଷ ପରେ, 50 ବର୍ଷ ପରେ ଆମକୁ ଆଉ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରିବାର ହୁଏତ ଦରକାର ପଡ଼ିବ ନାହିଁ। ଲୋକ ସଚେତନ ହେଇଯାଇଥିବେ। ସେତେବେଳେ ଯେଉଁ ପିଢ଼ି ଥିବ, ଯୁବପିଢ଼ି ଥିବ, ସେମାନେ ନିହାତି ଭାବରେ ତମାଖୁ ମୁକ୍ତ ଥିବେ। ଆମକୁ ଏଭଳିଆ ଆଲୋଚନା, ପର୍ଯ୍ୟାଲୋଚନା, ୟାକୁ ନେଇକି ସେମିନାର, ୱେବିନାର, ୟାକୁ ନେଇକି ବିଭିନ୍ନ ୱାର୍କସପ୍ କରିବାର ଆଉ ଆବଶ୍ୟକତା ନଥିବ। ଚାଲନ୍ତୁ, ସମସ୍ତ ଶିକ୍ଷାନୁଷ୍ଠାନକୁ ତମାଖୁ ମୁକ୍ତ କରିବା।